ଆଥର ଆସିଥିଲି ମୋର ବାଜାଜ ଫାଇନାନ୍ସ କାର୍ଡରେ ମୋ ମୋବାଇଲ ହେଇପାରିଲାନି। ଆରେ ହେଇପାରିଲାନି ଯେ କ'ଣ କରିବ ଆପ୍ରୁଭାଲ୍ ଆସିଲାଣି ସେଥିରେ। କିନ୍ତୁ ମୋତେ ଏଇଥର 15 Pro Max ଦରକାର। 3D କ୍ୟାମେରା ଆଜ୍ଞା ତୁ ସେଦିନ କହିକି ଜବାବ ଦେଇକି କିନ୍ତୁ ଯାଇଥିଲୁ ମୁଁ ଆଜି କ୍ୟାସ୍ ନେଇକି ଯିବି। କ୍ୟାସ୍ରେ ଆଜ୍ଞା ମୋ ପାଖରେ ଗୋଟେ କଲର୍ ଅଛି ଗୋଟେ ପିସ୍ ଅଛି କୋଉ କଲର୍ ଅଛି? ନ୍ୟାଚୁରାଲ୍ ଟାଚ୍ କନଫର୍ମ କ୍ୟାସ୍ 1,60,000 ଆଜ୍ଞା ତ ଭାରି ଜିଦିଆ ମାତ୍ର କହିକି ବି ଯାଇଥିଲି ଆପଣ।